ଏଠି ଦେଖିଲେ ନା ଦେଖାଯିବନି? ଦେଖାଯିବ? ସୁପ୍ରଭାତ ପିଲାମାନେ। ଆଜି ତମର ଚତୁର୍ଥ ଶ୍ରେଣୀ ସାହିତ୍ୟ ବହି ବା ସାହିତ୍ୟ କୁସୁମ ବହିର ପଦ୍ୟ ଭଲ କି କରିନି ମୁହିଁ। କବି ହଉଛନ୍ତି କୃଷ୍ଣଚନ୍ଦ୍ର କର। ଏଇ ବିଷୟଟି ବା ଏଇ ପଦ୍ୟଟି ତ ଶୁଣ। ଆମେ ସମସ୍ତେ ପିଲାମାନେ ପଶୁ ହଉ ପକ୍ଷୀ ହଉ ଆମେ ସମସ୍ତେ ସ୍ଵାଧୀନ ଭାବରେ ରହିବାକୁ ଭଲ ପାଆନ୍ତି। କେହି ଗୋଟେ ଆବଦ୍ଧ ବା ପର ଅଧୀନ ଭିତରେ ରହିବାକୁ ଭଲ ପାଆନ୍ତି। ପଶୁ କଣ ପକ୍ଷୀ କଣ ପକ୍ଷୀ ଆମେ ଯୋଉ ଶୁଆ ସାରିକି ଆଣିକି ପିଞ୍ଜରା ଭିତରେ ରଖେ, ସେ ରହନ୍ତି ଖାଆନ୍ତି ପିଅନ୍ତି କିନ୍ତୁ ତାଙ୍କର ପ୍ରକୃତ ଆନନ୍ଦ ମିଳିନଥାଏ। ଇଏ ତାରା ଆକାଶରେ ଉଡି ବୁଲି ଏ ଗଛରୁ ସେ ଗଛ ଏ ଫଳ ସେ ଫଳ ଏଠି ଖାଇ ସେଠି ଖାଇ ତାଙ୍କୁ ପ୍ରକୃତ ସ୍ୱାଧୀନତା ମିଳିଥାଏ। ତେଣୁ ଏଇଠି ଗୋଟେ ପିଲା ତା ବୋଉ ପାଖରେ ସବୁ କହୁଛି। କଣ କହୁଛି? ବାଳୁତ ସୂରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଇ ଧଡ଼ ପଡ଼ ହୋଇ ଉଠିଲି ବୋଉ ଶୁଆ ସାରି ଡାକ ଶୁଣି। କଣ ହେଇଛି? ସେ ତା ବୋଉକୁ କହୁଛି, ଘରେ ଆମେ ଯେମିତି ଆଣିକି ଆମେ ଶୁଆ ରଖେ, ଶାରୀ ରଖେ, ନେଉଳ ରଖୁଛେ, ବିଭିନ୍ନ ପ୍ରକାର ପିଞ୍ଜରା ଭିତରେ ତାକୁ ରଖୁଛେ, ବାନ୍ଧିକି ରଖୁଛେ ପିଞ୍ଜରା ଭିତରେ। ସେଠି କଣ ସେ ସ୍ୱାଧୀନତା ପାଆନ୍ତି? କିଛି ଖାଆନ୍ତି ପିଅନ୍ତି ସ୍ୱାଧୀନତା ପାଆନ୍ତିନି। ପ୍ରକୃତ ଭଲ ଲାଗେନି। ସିଏ ଆକାଶରେ ଉଡି ମନ ଇଚ୍ଛା ଉଡିବେ, ମନ ଇଚ୍ଛା ଏ ଗଛରୁ ସେ ଗଛ ଫଳ ଇଏ ଖାଇ ତାକୁ ପ୍ରକୃତ ଆନନ୍ଦ ସ୍ୱାଧୀନତା ପାଆନ୍ତି। ତେଣୁ ତାଙ୍କ ଘରେ ପିଲାଟେ ତାଙ୍କ ଘରେ ଶୁଆ ଶାରୀ ରଖିଛି, ପିଞ୍ଜରା ରଖିଛି। ସେ ତ କହୁଛି ତା ବୋଉକୁ, କହୁଛି ତା ବୋଉ କହୁଛି, ଆରେ ଏଇ ବୋଉ ମୁଁ ଗୋଟେ କାମ କରିଛି ଠିକ ମୁଁ ତ ଭଲ କରିଛି କି ମନ୍ଦ କରିଛି କହିବୁ। ବାଳୁତ ସୂରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି ଧଡ଼ ପଡ଼ ହୋଇ ଉଠିଲି ବୋଉଲୋ ଶୁଆ ସାରି ଡାକ ଶୁଣି। ସାଧାରଣ ସେ କହୁଛି, ବୋଉଲୋ ସୂର୍ଯ୍ୟ ବାଳୁତ ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହୁଏ ବା ଉଦୟ ହୁଏ, ସେତେବେଳେ ସେ ମୂଳଟା ତାର ଗୋଟେ ଛୋଟ ପିଲା ଭଳିଆ। ସୂର୍ଯ୍ୟ ଉଇନାହାନ୍ତି, ନ ଉଠୁଣୁ ଆଜ ବାଳୁତ ସୂର୍ଯ୍ୟ ନ ଉଠୁ। ସୂର୍ଯ୍ୟ ପୂର୍ବ ଦିଗରେ ବାଳକ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ତାର ହସର ଆଲୁଅ ବୁଣିବା ପୂର୍ବରୁ ଯୋଉ ଆଲୁଅ ବୁଣେ ତାକୁ କବି କହିଛନ୍ତି ହସର ଆଲୁଅ ବୁଣୁଛନ୍ତି। ସୂର୍ଯ୍ୟ କିରଣ ଦଉଛନ୍ତି, ହସର ସୂର୍ଯ୍ୟ କିରଣ ବୁଣନ୍ତି। ସେଇ କାମ ନ କରିବା ପୂର୍ବରୁ ମୁଁ ଧଡପଡ ହୋଇକିରି ଉଠିଲି କହନ୍ତି ଉଠିଲି ନା ଶୁଆ ସାରି ଡାକିଲା ବେଳେ ଉଠିଲି। ଶୁଆ ସାରି ଉଠନ୍ତି, ଡାକନ୍ତି ଯେମିତି କାଉ ଶୁଆ ସାରି ଡାକନ୍ତି, ସେ ପିଞ୍ଜରା ଭିତରେ ଥାଇ ପିଞ୍ଜରା ଭିତରେ ଥାଇ ଶୁଆ ସାରି ଯେମିତି ଡାକନ୍ତି, ତାଙ୍କରି ଡାକ ଶୁଣି ମୁଁ ଉଠିଲି ଧଡପଡ ହୋଇ। କଣ? ପିଞ୍ଜରାରୁ କାଢି ଦେଲି ଯେବେ ଛାଡି ଡେଣା ଝାଡି କେଡେ ସୁଖେ ଉଡି ଉଡି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ସାଧାରଣତଃ ସିଏ ବଣ ଜଙ୍ଗଲରେ ଉଡନ୍ତି, ଏ ଗଛରୁ ସେ ଗଛକୁ ଉଡନ୍ତି, ଫଳମୂଳ ଖାଇ ବଞ୍ଚନ୍ତି। ତାଙ୍କୁ ସେଠି ସ୍ୱର୍ଗର ସୁଖ ମିଳେ, ତାଙ୍କୁ ବହୁତ ସୁଖ ମିଳେ। ତେଣୁ ଆମେ ଯଦି ତାକୁ ଆଣି ରଖିଛେ ପିଞ୍ଜରା ଭିତରେ ରଖିଛେ, ସେ କଣ ସୁଖ ପାଆନ୍ତି? ତାକୁ କଣ କଲି ବୋଉ ନା ପିଞ୍ଜରାରୁ କାଢି ଦେଲି, ଯେ ମୁଁ ପିଞ୍ଜରା ଆମେ ଯୋଉ ରଖିଥିଲୁ ଶୁଆ ସାରି ତାକୁ ପିଞ୍ଜରା କାଢି ତାକୁ ଆକାଶରେ ଉଡେଇ ଦେଲି। କଣ ହେଲା ନା ପିଞ୍ଜରାରୁ କାଢି ଦେଲି ଯେବେ ଛାଡି ଡେଣା ଝାଡି କେଡେ ସୁଖେ। ଡେଣାକୁ ଝାଡି ସୁଖରେ ଖୁସିରେ ଆକାଶକୁ ଉଡିଗଲେ। ଉଡି ଉଡି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ଉଡି ଉଡି ଯାଇ ସେ ଆକାଶର ବୁକୁରେ ମିଶିଗଲେ କାହିଁ ଗହନ ବନର ବୁକେ। ଆକାଶର ଗହନ ବନର ବୁକେ। ଉଡି ଉଡି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। ଗହନ ବନ ମାନେ ବଣର ଗହଳିଆ ବଣର ଦେହରେ ସବୁ ମିଶିଗଲେ। ଉଡି ଉଡି ଯାଇ ଆକାଶକୁ ଉଡି ଯାଇ ବଣ ଜଙ୍ଗଲର ଗହଳିଆ ବନରେ ଉଡି
ଗଲେ। ଏଇଟା ବୋଉକୁ କହୁଛି, ଏଟା ମୁଁ ଭଲ କରିକି ନେଇ କହିବୁ ବୋଉ। କହ ବୋଉ କହ ତୁହି ଉଡାଇ ଦେଇ ତୋ ପୋଷା ଶୁଆ ଶାରୀ ଭଲ କି କରିନି ମୁହିଁ। ଦେଖ ପିଲାମାନେ ଉପରେ ଶୁଆ ଶାରୀ ସେ ପିଞ୍ଜରେ ରଖିଥିଲେ, ତା ବୋଉ ରଖିଛି ବା ସିଏ ରଖିଥିଲେ। ସେ ତାକୁ କଣ କରିଛି ନା ତାକୁ ଉଡେଇ ଦେଇଛି। କଣ କହୁଛ ବୋଉକୁ? କହ ବୋଉ କହ, ତାକୁ ବୋଉ ତୁ କହିଲୁ। ଉଡେଇ ଦେଇ ତୋ ପୋଷା ଶୁଆ ଶାରୀ ଭଲ କି କରିନି ମୁହିଁ। ଆଲୋ ତୁ ବୋଉ, ଭଲ କଲୁ କି ମନ ତୁ ଯାହା କହିଲୁ। ତୁ ଯୋଉ ଶୁଆ ଶାରୀ ପୋଷିକି ରଖିଥିଲୁ, ସେ କେତେ ପିଞ୍ଜରାରେ କେତେ କଷ୍ଟ ପାଉଥିଲେ, ସେ ସୁଖ ପାଉଥିଲେ, ତାକୁ ଛାଡିଦେଲି ପିଞ୍ଜରା କାଢି ଉଡେଇ ଦେଲି। ସେ ମନ ଖୁସିରେ ଯାଇକି ଉଡି ଉଡି ଯୋଉ ଜଙ୍ଗଲ ଗହଳିଆ ବନରେ ଦେହ ଭିତରେ ମିଶିଗଲେ। ଉଡାଇ ଦେଇ ତୋ ପୋଷା ଶୁଆ ଶାରୀ ଭଲ କି କରିନି ମୁହିଁ। ପୁରା ଭଲ କରିଛି ନା ନାଇଁ କହିଲୁ? ମୁଁ ଯାହା କହିଲୁ, ଆଉ ଗୋଟେ କଥା କହିଲୁ, ଆଉ ଗୋଟେ କଥା ଯାହା କହିଲୁ ସେଟା ତ କହିଦେଲୁ, ଆଉ ଗୋଟେ କଥା ଶୁଣୁ। ଚମ ଧୁଡୁ ଧୁଡୁ ଫୁଙ୍ଗୁଳା ବୁଢାଟି ଦେଖିଲି ସଡକ। ଆଲୋ ବୋଉ ଶୁଣିଲୁ ଗୋଟେ କଥା, ଏଇ ରାସ୍ତା କଳରେ ଚମ ଧୁଡୁ ଧୁଡୁ ଫୁଙ୍ଗୁଳା ବୁଢାଟି ଦେଖିଲି ସଡକ ଦାଢେ ଦିହ ଥୁରୁ ଥୁରୁ ବାଳ ଫୁରୁ ଫୁରୁ ମାଘର ବାଗୁଆ ଜାଡେ କାଲୁଆ ବାହାର ହାବୁକା ମାଡରୁ ବରତିବ ବୋଲି ସିଏ ଦିହରୁ କାଢି ମୋ ଲାଲ ସାଲ ଟିକି ଘୋଡାଇ ଦେଲି ତା ଦେହେ। ତ ବୋଉ ଆଉ ଗୋଟେ କଥା କହିଲୁ, ଗୋଟେ ବୁଢାଟେ ଫୁଙ୍ଗୁଳା ବୁଢା, ତା ଦେହରେ କିଛି ଇଏ ନାହିଁ, ଖାଲି ପିନ୍ଧିଛି ଖାଲି ଘୋଡେଇ ଦେବାକୁ ଶୀତ, ଫୁଙ୍ଗୁଳା ଦେହ, ଖୋଲା ଦେହ, ଫାଙ୍ଗୁଳା, ଆମେ ଯୋଉ କହୁ ଫାଙ୍ଗୁଳା ନୁହଁ ଏଟା ଫୁଙ୍ଗୁଳା। ଫୁଙ୍ଗୁଳା ବୁଢାଟେ ଦେଖିଲି ସଡକ ଧାରେ, ସଡକ ରାସ୍ତା କଡରେ, ରାସ୍ତା ଧାରରେ ଗୋଟେ ବୁଢାଟେ ଦେଖିଲି। ଚମ ତାର ଧୁଡୁ ଧୁଡୁ ହେଇଛି, ଚମ ଧଡ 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 ହେଇଗଲାଣି ପୁରା। ବୁଢା, ଫୁଙ୍ଗୁଳା ବୁଢା, ଦେହ ବୁଢା ଫୁଙ୍ଗୁଳା ଦେହ, ଦେହ ଥରୁଛି, ଶୀତ ଦେହ ଥୁରୁ ଥୁରୁ ହେଇ ଥରୁଛି, ବାଳ ଫୁରୁ ଫୁରୁ ହେଇ ଉଡୁଛି, ମାଘର ବାଘୁଆ ଜାଡେ। ଜାଣିଲ ପିଲେ, ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ମାସ। ତେଣୁ ମାଘ ମାସରେ ଶୀତଟା, କହନ୍ତିନି ମାଘ ମାସ ଶୀତ ବାଘ ପରି, ଜୋରେ ଶୀତ ହୁଏ। ଦାନ୍ତକୁ ଦାନ୍ତ ବାଡେଇ ହେଇଯାଉଥିବ, ଦେହ ଥୁରୁ ଥୁରୁ ହେଇଯାଉଥିବ, ପବନ ଇଏ ପଶିକି ଏଇ ମାଘୁଆ ଶୀତ ଦିନର ଜାଡ, ଜାଡ ଯୋଉ ଆମେ କହୁ ଶୀତ, ଶୀତରେ ଗୋଟେ ବୁଢାଟେ, ରାସ୍ତା କର ବୁଢାଟେ, ଦେହ ଫୁଙ୍ଗୁଳା, ଚମ ଧୁଡୁ ଧୁଡୁ, ଦେହ ଥରୁଛି, ବାଳ ଫୁରୁ ଫୁରୁ ହଉଛି, ଏତେ ଶୀତ ଇଏ ବୁଢାଟା ଥରି ଥରିକା ଇଏ ହେଇଯାଉଛି। କାଲୁଆ ବାହାର ହାବୁକା ମାଡରୁ ବରତିବ ବୋଲି ସିଏ। କାଲୁଆ ମାନେ ଏମିତି ପବନ ବହିବ ଯେ ଦେହ ହାତ କାଲ ହେଇଯିବ, ପୁରା ଇଏ ହେଇଯିବ, କାଲୁଆ ହେଇଯିବ। କାଲୁଆ କହିବେନି, କାଲୁଆ ହେଇଯିବ କଣ ତା ଅର୍ଥ? ଦେହ ପୁରା ପୁରା କୋଲା ଥଣ୍ଡା ହେଇଯିବ ପୁରା। କାଲୁଆ ପୁରା କାଲ ହେଇଯିବ, ଶୁଭିବନି ତତେ, ଘାଙ୍ଗିଆ ଘାଙ୍ଗିଆ ହେଇଯିବ। ହାବୁକା ମାଡ, ଯୋଉ ଶୀତ ହାବୁକା ମାଡ ଅର୍ଥ ଯୋଉ ପବନ ବହେ, ଯୋଉ ପବନ ପଶିଯାଏ ସେଟା ହାବୁକା ମାଡ, ପବନ ମାଡ ହେଲା ଭଳିଆ। ବରତିବ ବୋଲି, ବର୍ତ୍ତିବ ମାନେ ବଞ୍ଚିବ ବୋଲି, ସେ ବୁଢାଟା ବଞ୍ଚିବ ବୋଲି, ବରତିବ ବୋଲି ସିଏ ଦିହରୁ କାଢି ମୋ ଲାଲ ସାଲ ଟିକି ଘୋଡାଇ ଦେଲି ତା ଦେହେ। ତା ଇଏ ଅବସ୍ଥା ଦେଖିକି ଏ ଶୀତରେ ବୁଢାଟା ଥରୁଛି, ତା ବାଳ ଫୁଲ ଫୁଲ ହେଇଯାଉଛି, ଚମ ଧୁଡୁ ଧୁଡୁ ହଉଛି, ଦାନ୍ତ ଥରୁଛି, ପବନ କାଲୁଆ ପବନ ତାରେ ବାଜୁଛି। ସିଏ ଶୀତ ଦାଉରୁ ରକ୍ଷା ପାଇବା ପାଇଁ, ବଞ୍ଚିବା ପାଇଁ ମୋ ଦିହରୁ କାଢି ମୋ ସାଲଟାକୁ ଘୋଡାଇ ଦେଲି ତା ଦେହରୁ କାଢି ସାଲଟା ତା ଦେହରେ ଘୋଡେଇ ଦେଲି। କହ ବୋଉ ତୁହି, କହ ବୋଉ କହ ତୁହି ନିଶା ବୁଢାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ। ନିଶା ବୁଢାକୁ ସାଲଟିଏ ଦେଇ, ନିଶା ମାନେ ସାହାରା ନଥିବା, ସାହାଯ୍ୟ ପାଉନଥିବା, ହତାଶ ହଉନି, ସାହା ବୁଢାକୁ ସାଲଟିଏ ଦେଇକିରି ଭଲ କରିଛି ନା ନାଇଁ ତୁ କହିଲୁ? ନିଶା ବୁଢାକୁ ସାଲଟିଏ ଦେଇ ଭଲ କି କରିନି ମୁହିଁ। କହିଲି ବାବୁ, ସେ ବୁଢାଟିକୁ ମୁଁ ସାଲଟିକୁ ମୋ ଦେହରୁ କାଢି ତା ଦେହରେ ଘୋଡେଇ ଦେଲି, ଭଲ କଲି ନା ମନ୍ଦ କଲି? ଭଲ କି କରିନି ମୁହିଁ। ତାପରେ ପଦଟିକୁ ଦେଖ, ଆଉ ଗୋଟେ ଦେଖ ଅଛି ଶୁଆ ଶାରୀ। ବଣ ଶୁଆ ଶାରୀ ବଣେ ଉଡିଗଲେ ଆପଣା ଜନମ
ଥାନେ ସାଥୀ ମିଳିବେ ଗାଉଥିବେ ଡାଳେ ମନ ଉଲ୍ଲାସିଆ ତାନେ। ଯୋଉ ମୁଁ ବଣ ଶୁଆ ଶାରୀକୁ ଉଡେଇ ଦେଇଥିଲି, ଯୋଉ ବଣ ଯାଇଥିଲେ ବଣରେ ଉଡିଗଲେ, ସେ ଆଉ ନିଜ ନିଜ ଜନ୍ମସ୍ଥାନକୁ ପଳେଇଲେ। ବଣ ଶୁଆ ଶାରୀ ବଣର ଶୁଆ ଶାରୀ ବଣେ ଉଡିଗଲେ, ବଣକୁ ଉଡିଗଲେ। ଆପଣା ଜନ୍ମ ସ୍ଥାନରେ ଯୋଉଠି ଜନ୍ମ ହେଇଥିଲେ ସେଇଠି ଚାଲିଗଲେ। ସାଥୀ ମିଳେ ଏବେ ଗାଉଥିବେ ଡାଳେ, ତାଙ୍କ ସାଙ୍ଗସାଥି ମିଳିକିରି ଗଛରେ ଡାଳେ ବସିକି ଗାଉଥିବେ ମନ ଉଲ୍ଲସିଆ। ତାହେଲେ ମନ ଖୁସି, ଉଲ୍ଲାସିଆ ମାନେ ଉଲ୍ଲସିତ ବା ଖୁସିରେ, ମନ ଖୁସିରେ କାନରେ ସ୍ୱର ତଳରେ ତାଳରେ ମାନରେ ଗୀତ ଗାଉଥିବେ ମନ ଉଲ୍ଲାସିଆ ତାନେ। ସାଲ ପାହି ବୁଢା ଶୀତ ହେ ମାଳରୁ ଏ ସାଲଟି ଯିବ ତରି ପଣତ ପରା ଶୀତ ବାରଣୀ ମୁଁ ସାଲ କି ହେବ ତା ସରି। ସାଲ ପାଇ ବୁଢା ବୁଢା ଯୋଉ ସାଲ ପାଇଲା ଶୀତ ହେମାରୁ ରକ୍ଷା ପାଇଲା, ଏ ସାଲଟି ମଧ୍ୟ ଏ ସାଲଟି ମଧ୍ୟ ତର ତରିଯିବ ସେ, ଏ ସାଲଟି ମଧ୍ୟ ତରିଯିବ। ତୋ ପଣତ ପରା ଶୀତ ବାରଣୀ ମୋ ସାଲ କି ହେବ ତା ସରି। ତୋ ପଣତ କାନି ପରା ମୋ ଶୀତ ବାରିଣୀ, ମୁଁ ତୋ ପଣତ କାନି ମୋତେ ଶୀତ ଯେତେ ବଡ ଶୀତ ହଉ ମୋତେ ରକ୍ଷା କରିବ। ଏ ସାଲ କି ହେବ ତୋ ପଣତ କାନି, ସେ ସାଲଠୁ ମଧ୍ୟ ଆହୁରି ଅଧିକ, ଆହୁରି ଅଧିକ। ତେଣୁ ତୋ ପଣତ ପରା ଶୀତ ବାରଣୀ ମୋ ସାଲ କି ହେବ ତା ସରି। ତୋ ପଣତ କାନି ସେ ସାଲଠୁ ମଧ୍ୟ ଅଧିକ। ସାଲ କଣ ତା ସହିତ ସମାନ ହବ ତୋ ପଣତ କାନି ସହିତ? କହ ବହୁତ କହ ତୁହି ନିଆସି ମନରେ ସୁଖଟିଏ ଦେଇ ଭଲ କି କରିନି ମୁହିଁ। ବହୁତ କହିଲୁ ନିଆସି ନିଆସି ମାନେ ସାହା ପାଉନଥିବା, ସାହାଯ୍ୟ ପାଉନଥିବା, ହତାଶ ହେଇଯାଇଥିବା, ସାହା ପାଉନଥିବା ମନରେ ସୁଖଟିଏ ଦେଇ ମୁଁ ଭଲ କଲି ନା ନାହିଁ। କହ ବହୁତ ତୁହି ନିଆସି ମନରେ ସୁଖଟି, ମୁଁ ତାକୁ ମନ ସୁଖ ଖୁସି ହବନି, ସୁଖଟିଏ ଦେଇ ଭଲ କି କରିନି ମୁହିଁ। ପିଲାମାନେ, ଏଇଟା ତମ ତ ଏଇ ଯୋଉ ପଦ୍ୟଟି ଭଲ କି କରିନି ମୁହିଁ ତମକୁ ତ ଭଲ ଲାଗିଥିବ। ତମେ ଯେତେବେଳେ ଖୁସି ହୁଅ, ଏଇଟା ତମକୁ ଯେମିତି ଖୁସି ଲାଗିଲା ବା ତମକୁ ଭଲ ଲାଗିଲା, ଏଇ ଖୁସିଟା ତମେ ତମ ସାଙ୍ଗମାନଙ୍କ ସହିତ ବାଣ୍ଟିବ। ଏଇ ପଦ୍ୟଟି ଶୁଣି ଗୀତ ବୋଲି ମୁଁ ଗୀତ ବୋଲିଲା ବେଳେ ତମେ ସ୍ୱର ତାଳ ଲୟକୁ ଲକ୍ଷ୍ୟ ରଖିଥିବ, ବୋଲିବ, ଘରେ 5-6 ଥର ବୋଲିବ, ଭଲ ଲାଗିଥିବ। ଏଇଟାକୁ ଦେଖିବ କହିବାର ଭଲ ଲାଗିଲା ତ ସାଙ୍ଗସାଥି ବାଣ୍ଟିବ, ସବସ୍କ୍ରାଇବ କରି ଲାଇକ୍ କରିବ, ସେୟାର କରିବ, ସେୟାର ତ ବାଣ୍ଟିବ ତ ଖୁସିଟା ବାଣ୍ଟିବ। ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଧନ୍ୟବାଦ।